ଜୟ ଜଗନ୍ନାଥ। Good morning everyone. ଏ ଏମ୍ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସ୍ୱାଭାବିକ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସ୍ୱାଭାବିକ ରହିବା ସହ 10.4 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.3 ମିମି ତୁଳନାରେ 12% ଅଧିକ ରହିଛି। କଟକର ବାଙ୍କିଠାରେ ସର୍ବାଧିକ 65.4 ମିମି ବର୍ଷା, କେଉଁଝର ଘସିପୁରା 57.5, ବଲାଙ୍ଗୀର 57.0, ଭୁବନେଶ୍ୱରରେ 5.8 ମିମି ବର୍ଷା ରେକର୍ଡ କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। 9-12 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଜୁଲାଇ ମାସ ଶେଷ ଆଡ଼କୁ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କାହିଁକି ହେଲା ବାହାନଗା ଟ୍ରେନ୍ ଟ୍ରାଜେଡି? ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରୁଛି ସିବିଆଇ ବରିଷ୍ଠ ଅଧିକାରୀ। ଜୁନ୍ 2 ତାରିଖରେ କାହା ଅବହେଳାରୁ ଚାଲିଗଲା 293 ଜଣଙ୍କ ଜୀବନ? ପ୍ରାଥମିକ ତଦନ୍ତ ପରେ ରେଳବାଇ ତିନି ଜଣ କର୍ମଚାରୀଙ୍କୁ ବାନ୍ଧିଛି ସିବିଆଇ। ଏମାନଙ୍କ ବିରୋଧରେ ଅବହେଳା ଓ ପ୍ରମାଣ ନଷ୍ଟ ଭଳି ଦଫା ଲଗାଯାଇଛି। ତେବେ ଏତେ ବଡ଼ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଥିଲା କି, ସେ ନେଇ ଅଧିକ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗତକାଲିଠୁ ଗିରଫ ହୋଇଥିବା ତିନି କର୍ମଚାରୀଙ୍କୁ ସିବିଆଇ ରିମାଣ୍ଡରେ ନେଇଥିବା ବେଳେ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରୁଛି। ଅନୁମାନ କରାଯାଉଛି, ଦୁର୍ଘଟଣା ସତ ବାହାର କରିବାରେ ସଫଳ ହେବ ସିବିଆଇ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଙ୍କ ହ୍ୱାଟ୍ସଆପ୍ ପ୍ରତି ସାବଧାନ। ଓଡ଼ିଶା ପୋଲିସ ପକ୍ଷରୁ ସଚେତନା ଜାରି। ଆଜିକାଲି ସୋସିଆଲ ମିଡିଆରେ ପିଙ୍କ ହ୍ୱାଟ୍ସଆପ୍ ହେଉଛି ସାଇବର ଠକଙ୍କ ଏକ ନୂତନ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କିଛି ଲିଙ୍କ ଆସୁଛି, ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଓଡ଼ିଶା ପୋଲିସ ଜାରି କରିଥିବା ସୂଚନା ଅନୁସାରେ, ପିଙ୍କ ହ୍ୱାଟ୍ସଆପ୍ ହେଉଛି ସାଇବର ଠକଙ୍କ ଏକ ନୂତନ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କିଛି ଲିଙ୍କ ଆସୁଛି, ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟର ଜରିଆରେ ସଚେତନ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସିଗାରେଟ ଭିତରେ ଗଞ୍ଜେଇ ବିକ୍ରି, ବ୍ୟବସାୟୀଙ୍କ ଟାର୍ଗେଟରେ ଛାତ୍ରଛାତ୍ରୀ। ଭୁବନେଶ୍ୱର ପାନ ଦୋକାନ ଗଞ୍ଜେଇ ବ୍ୟବସାୟ। ସିଗାରେଟ ଭିତରେ ଗଞ୍ଜେଇ ବିକ୍ରି କରାଯାଉଥିଲା ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ। ମାନସ ସାହୁ ନାମକ ଏକ ଯୁବକ 5 ମାସ ହେବ ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ଏକ ପାନ ଦୋକାନ କରି ବ୍ୟବସାୟ କରୁଥିଲେ। ଆଜି ସକାଳେ ରେଡ୍ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ଦୋକାନ ତଲାସି ସମୟରେ 21 କେଜିର ଗଞ୍ଜେଇ ଓ 1,60,000 ଟଙ୍କା ଜବତ କରାଯାଇଛି। ମାନସକୁ ଖଣ୍ଡଗିରି ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏଥିସହ ମାନସର ଟାର୍ଗେଟରେ ରହିଥିଲେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ଗୁଣ୍ଡାରାଜ। ମଦ ପିଇ ଶିକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ମେଧାବୀ ଛାତ୍ରଛାତ୍ରୀଙ୍କ ବୃତ୍ତି ଟଙ୍କା କଲେଜ ଅଧ୍ୟକ୍ଷ ହଡପ କରିଥିବା ଅଭିଯୋଗ ହୋଇଛି। ଏମ୍ଭି 69 ଏସ୍ଏସ୍ଡି ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଟ୍ରିକ ପରୀକ୍ଷା ପରେ ଏମ୍ଭି 69ରେ ଥିବା ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରିଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ସରକାରଙ୍କ ଠାରୁ 3000 ଟଙ୍କା ଲେଖାଏଁ ବୃତ୍ତି ଟଙ୍କା ପାଇଥିଲେ। କିନ୍ତୁ ସେଠାରେ ଅଧ୍ୟକ୍ଷ ବିରାଜ ମଜୁମଦାର ପିଲାଙ୍କ ଠାରୁ 1000 ଟଙ୍କା ଲେଖାଏଁ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରାବାସରେ ଉତ୍ତେଜନା ପରେ 26 ଜଣ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ 400 ଟଙ୍କା ଫେରାଇଛନ୍ତି। ଏହା ସହିତ ସେ ମଦ ପିଇ ଶିକ୍ଷାର୍ଥୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଏନେଇ କାହାରିକୁ କହିଲେ ହଷ୍ଟେଲରୁ ବାହାର କରିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ। ଫଳରେ ଉଭୟ କିଛି ପିଲା ହଷ୍ଟେଲ ଛାଡ଼ି ମଧ୍ୟ ପଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏପରି କାମରେ ଅଧ୍ୟକ୍ଷଙ୍କ ସହ ସାମିଲ ଥିବା ଦୁଇ ଶିକ୍ଷକ ରଶ୍ମିରଞ୍ଜନ ରଥ ଓ ନାରାୟଣ ସାହୁଙ୍କୁ ଅନ୍ୟତ୍ର ବଦଳି କରିବା ଲାଗି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ପଞ୍ଚାୟତ ନିର୍ବାଚନକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ହିଂସାକାଣ୍ଡ, ପୋଡ଼ାଜଳା, ବ୍ୟାପକ ଭଙ୍ଗାରୁଜା। ନିର୍ବାଚନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ବଢ଼ିଛି। ଅଶାନ୍ତ ହୋଇ ଉଠିଛି ବାତାବରଣ। କେଉଁଠି ପୁଲି ପାର୍ଟିକୁ ମାଡ଼ ହେଲାଣି ତ ଆଉ କେଉଁଠି ନିର୍ବାଚନ ବିରୋଧ କରି ପୋଡ଼ାଜଳା କରାଯାଉଛି। ନିର୍ବାଚନ ବେଳେ ବହୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି ବାଲାଟ ବକ୍ସରେ ପାଣି ଢଳା ଗଲାଣି ତ ଆଉ କେଉଁଠି ପୋଖରୀରେ ବାଲଟ ବକ୍ସ ଭାସୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ବାଲାଟ ପେପରକୁ ଫିଙ୍ଗା ଫୋପଡ଼ା କରାଯାଇଛି। ନିର୍ବାଚନ ବେଳେ ହିଂସାକାଣ୍ଡ ଘଟି 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 7 ଜଣ ଡିଏନ୍ସି କର୍ମୀ ଅଛନ୍ତି। ସେହିପରି କଂଗ୍ରେସର ଜଣେ, ବିଜେପି ଜଣେ ଓ ଜଣେ ସିପିଆଇ ସମର୍ଥକ ପ୍ରାଣ ହରାଇଛନ୍ତି। ଜଣେ ସ୍ୱାଧୀନତା ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। 14 କୋଟି ଟଙ୍କାର ସାଇବର ଠକେଇ, ଇଓଡବ୍ଲ୍ୟୁ ପଞ୍ଝାରେ ସାଇବର ଠକ। 14 କୋଟି ଟଙ୍କା ଲୁଟ୍ ନେବା ଅଭିଯୋଗରେ ଉତ୍ତରପ୍ରଦେଶ ଏହି ସାଇବର ଠକଙ୍କୁ ବାନ୍ଧିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ତାଙ୍କ ନାଁ କରଣ କୁମାର ସିଂ। ତାଙ୍କୁ ଦିଲ୍ଲୀ ନୋଇଡାରୁ ଗିରଫ କରି ଭୁବନେଶ୍ୱର ଅଣାଯାଇଛି। ସୂଚନାନୁସାରେ, ଉତ୍ତରପ୍ରଦେଶ ଦୁଇ ଭାଇ କିରଣ ସିଂ ଓ ତାଙ୍କ ଭାଇ ଲାଲୁ ପେ ୱାନ୍ ଡିଜିଟାଲ ସର୍ଭିସ ଅଧ୍ୟକ୍ଷ ଭୁବନେଶ୍ୱର ଆଇସର୍ଭିୟୁ ଟେକ୍ନୋଲୋଜି ପିଭିଟି ଏଲଟିଡି ଏବଂ ପେ ୱାନ୍ କମ୍ପାନୀ ସହିତ ଡିଜିଟାଲ ସର୍ଭିସ ଦେବା ପାଇଁ ନିଯୁକ୍ତି ହୋଇଥିଲା। ତେବେ କରଣ ସିଂଙ୍କ ପେ ୱାନ୍ ଡିଜିଟାଲ ସର୍ଭିସ ଆଇସର୍ଭିୟୁର କ୍ୟୁଆର୍ କୋଡ୍ ସ୍କାନିଂ କରି ପ୍ରାୟ 125ଟି ଆକାଉଣ୍ଟରୁ ପାଖାପାଖି 14.35 ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ କମ୍ପାନୀର ମୁଖ୍ୟ ବୈଷୟିକ ଅଧିକାରୀ ସଞ୍ଜୀବ କୁମାର ପରିଡ଼ା ଅଭିଯୋଗ କରିଥିଲେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।